ବ୍ରହ୍ମପୁରର ବହୁଚର୍ଚ୍ଚିତ ପତି ପତ୍ନୀ ବିବାଦ ଡିମ୍ପଲ ଏବଂ ସ୍ୱାମୀ ସୁମିତ ଏ ଘଟଣା ଦିନକୁ ଦିନ ରୋଚକ ହେବାରେ ଲାଗିଛି ଏବଂ ଦିନକୁ ଦିନ ଏ ଘଟଣା ନୂଆ ମୋଡ଼ ନେଉଛି। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ତପସ୍ୱିନୀ ଶ୍ୱଶୁରଘର ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଆଜି ମଧ୍ୟ ସେ ଧାରଣାସ୍ଥଳରେ ରୋଷେଇ କରିବା ପାଇଁ ବିଭିନ୍ନ ରୋଷେଇ ସରଞ୍ଜାମ ଆଣିଥିବା ଦେଖିବାକୁ ମିଳିଛି ଏବଂ ଯେତେବେଳେ କୋର୍ଟଙ୍କର ରାୟ ଆସିନି ଆସନ୍ତାକାଲି ମଧ୍ୟ ଏ ମାମଲାରେ କୋର୍ଟଙ୍କ ରାୟ ଆସିବ ଏବଂ ସେ ପର୍ଯ୍ୟନ୍ତ କୋର୍ଟଙ୍କ ରାୟ ନ ଆସିଛି ଯେପର୍ଯ୍ୟନ୍ତ ସେତେବେଳେ ପର୍ଯ୍ୟନ୍ତ ଡିମ୍ପଲ ଶ୍ୱଶୁର ଘର ସାମ୍ନାରେ ଏ ଧାରଣା ଜାରି ରଖିବେ। ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତପସ୍ୱିନୀ ଦାସ ଏବଂ ତାଙ୍କ ସହିତ ତାଙ୍କୁ ସମର୍ଥନ କରୁଥିବା ପ୍ରମିଳା ତ୍ରିପାଠୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ନ୍ୟାୟ ବୋଲି ଏଇଟା ଚାହେଁ ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ଶାଶୁଘର ରହିବା ପାଇଁ ଚାହୁଁଛି, ଯେଉଁଟା ଆଇନଗତ ଭାବେ ମଧ୍ୟ ଅଛି। ତାଙ୍କେ ମନ ଇଚ୍ଛା ଭଳି ଡିଭୋର୍ସ ପିଟିସନ୍ ମାରିଛନ୍ତି ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ମୁଁ ଗୋଟେ ସପିଂ ମଲ୍ ଯାଇଥିଲି, ସରି ସପିଂ କରିବା ପାଇଁ ଯାଇଥିଲି, ଆଉ ସପିଂ ନ କରିକି ମୁଁ ମୋ ଘରକୁ ପଳାଇଥିଲି। ସେମାନେ ପୁଣି ମୋତେ ଡାକିଥିଲେ ଆସ ଶାଶୁଘରକୁ, ଆଉ ମୁଁ ପୁଣି ଶାଶୁଘରକୁ ଆସିନଥିଲି, ସେଇଥିପାଇଁ ଡିଭୋର୍ସ। ଦିସ୍ ଇଜ୍ ଦ ରିଜନ୍ ଅଫ୍ ଡିଭୋର୍ସ। ଏଇଟା କେଉଁ ଏଙ୍ଗେଲ୍ରୁ ଗୋଟେ ରିଜନ୍ ହୁଏ ଡିଭୋର୍ସ ପାଇଁ? ଠିକ୍ ଅଛି, ମୁଁ ମାସେ ହେଲାଣି ଆସୁଛି, ଅପରସ୍ତ ହେଉଛି, ତାପରେ ପୁଣି ତ ଏଡିଜେନ୍ସ ଅର୍ଡ଼ର୍ ବାହାର କରିଥିଲି ଆମେ ଯେଉଁ ମିଶିକି ରହିବା ପାଇଁ। ଯଦି ମୁଁ ଆସୁନି, ମୁଁ ତ ଏବେ ଆସିଥିଲି, ମୁଁ ତ ଏବେ ସ୍ୱାମୀଙ୍କ ସହିତ ମିଶିକି ଥିଲି। ପ୍ରୋବ୍ଲେମ୍ ରହୁଛି କେଉଁଠି? ପ୍ରୋବ୍ଲେମ୍ ରହୁଛି ଏଇଠି ଯେ ସେମାନେ ତାଙ୍କ ପୁଅକୁ, ମାନେ ମୋ ସ୍ୱାମୀଙ୍କୁ ମୋ ସହ ରଖିବା ପାଇଁ ଚାହୁଁନାହାନ୍ତି। ବଳପୂର୍ବକ ତାଙ୍କୁ ମୋଠୁ ଅଲଗା କରିକି ମୋଠୁ ଦୂରେଇ ରହିବା ପାଇଁ ଚାପ ପକାଉଛନ୍ତି। ଆସନ୍ତାକାଲି ଯେହେତୁ କୋର୍ଟରେ ମଧ୍ୟ ଶୁଣାଣି ହେବାର ସମ୍ଭାବନା ରହିଛି, ଆପଣ କ'ଣ ଆଶା ରଖୁଛନ୍ତି? ମୁଁ ଏତିକି ଆଶା କରୁଛି, ଏତିକି ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ଦିଆଯାଉ, ଆଉ ମୋତେ ମୋ ଶାଶୁଘରେ ମୋ ସ୍ୱାମୀଙ୍କ ସହ ମିଶି ରହିବା ପାଇଁ ଦିଆଯାଉ, ଆଉ ୟା ପରେ ହିଁ ତ ମୁଁ ଉଠିବି ନ। ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳିଛି ମୋତେ, ମୁଁ ଏଇଠୁ ଉଠିବି ନାହିଁ। ମୁଁ ଏଠି ବସିକି ଖାଇକି ଏଠି ହିଁ ରହିବି, ସିନା ମୁଁ ଏଠୁ ଉଠିବି ନାହିଁ। ଆଜି ଆପଣ ହାଣ୍ଡି ଚୁଲି ମଧ୍ୟ ଏଠି ଦେଖିବାକୁ ମିଳୁଛି ରକ୍ଷା କରୁଛି, ଆପଣ କ'ଣ ସତରେ ରୋଷେଇ କରି ଖାଇବେ ଏଠି? ଦେଖନ୍ତୁ, ମାଆଙ୍କ ବୟସ ହେଉଛି 70 ପରେ, ମୁଁ ଲଙ୍ଗ୍ସ ଖରାପ, ମୁଁ ବି ଗୋଟେ ପେସେଣ୍ଟ, ମୁଁ ବି ମେଡ଼ିସିନ୍ ଖାଉଛି, କେତେ ଦିନ ବାହାରୁ କିଣିବା ଏମିତି ଖାଉଥିବି, ସେଥିପାଇଁ ନିଜେ ରୋଷେଇ କରିକି ଖାଇବି ବୋଲି ସେଥିପାଇଁ ମୁଁ ଏସବୁ ବ୍ୟବସ୍ଥା କରିଛି, ରୋଷେଇ କରିକି ଖାଇବି, କେତେଦିନ ପର୍ଯ୍ୟନ୍ତ ରହୁଥିବି ଏମିତି। ଆଜ୍ଞା, ମୋର ତ ପୁରାପୁରି ଭରସା ଅଛି, ଭଗବାନ ବାର ପ୍ରାର୍ଥନା କରୁଛି, କିନ୍ତୁ ମାନେ କାଲିକି ନିଶ୍ଚୟ ମାନେ ଶୁଣାଣି ହେବ ମୋ ଝିଅ ପକ୍ଷରେ, ମୁଁ ସେ ଗୋଟେ ଆଶା ରଖିଛି। ତାପରେ ଆପଣମାନେ ଦେଖୁଥିବେ ଜନସାଧାରଣ ମାନେ ଓଡ଼ିଶାବାସୀ, ମୋ ଗଞ୍ଜାମବାସୀ ମାନେ ବାହାର ମାନେ ଦେଶ ବାହାର ଲୋକମାନେ କେତେ ସମର୍ଥନ, ମାନେ କୋଟି କୋଟି ଲୋକ ସମର୍ଥନ କରୁଛନ୍ତି ମୋ ଝିଅ ପାଇଁ ବୋଲି। ନିଶ୍ଚୟ ନ୍ୟାୟ ମିଳିବ, କିନ୍ତୁ ଗୋଟେ ଇଜ୍ଜତର କଥା, ଗୋଟେ ଇଜ୍ଜତ ପାଇଁ ବୋଲି ଆଜି ମୁଁ ଲଢ଼େଇ କରୁଛି, ଗୋଟେ ଝିଅ ପାଇଁ, ଗୋଟେ ଝିଅ ମାନେ ନାହିଁ, ଲକ୍ଷ ଲକ୍ଷ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ମୁଁ ଲଢ଼ି ଆସୁଛି, ଲଢ଼ିଛି ଆଉ ଲଢ଼ିବି। କିନ୍ତୁ ବର୍ତ୍ତମାନ ଗୋଟେ ଲଜ୍ଜାର କଥା, ଯେଉଁ ରାତି ଅଧରେ 1:30 ବେଳକୁ ଯେଉଁ ଲୁଚିକିରି ପୁଅକୁ ମାନେ ଧରି ପଠାଇଦେଲେ, ସିଏ ସ୍ୱାମୀ ଏଠି ବାହାରେ ବସିଲା, କିନ୍ତୁ ବାହାରକୁ ପଠାଇଦେଲା ପରେ ସେଇଠି କ'ଣ ନା ରହିଲେ ଲଜ୍ଜା, ଗାଡ଼ି ରହିଛି ଆଗରେ, ଘର ଭିତରେ କାଲି ଏବେ ପୋଲିସ ପ୍ରଶାସନ ଆସିଥିଲେ, ବର୍ତ୍ତମାନ ଦେଖିଲେ ମୋତେ ବଡ଼ ବିଶ୍ୱାସ ହେଇଥିଲା, ଯାହା ଗୋଟେ କମ୍ପ୍ରମାଇଜ୍ କରିବ, ଶ୍ୱଶୁର ବୁଢ଼ା ତ ପଦାକୁ ବାହାରିଛି, ଏପଟେ କ'ଣ ଆସିବ ଲୁଚିକିରି ଆର ଝରକା ବାଟେ ଗଲା, ଗୋଟେ ଲଜ୍ଜାଜନକ କଥା ଆଜ୍ଞା। କ'ଣ ଏଗୁଡ଼ାକ ମାନେ ବଡ଼ ହରେ ବଡ଼କୁ ମୋର ଅଛି ଆଜ୍ଞା, ଏଗୁଡ଼ାକ ଆମେ ଗୋଟେ କ'ଣ ଚାହିଁମୁ? ବହୁ ଯଦି ବଡ଼ଦାଣ୍ଡରେ ରୋଡ଼ ମଝିରେ ଶୋଉଛି, ଜନସାଧାରଣଙ୍କର ରକ୍ତ ତାତୁଛି, ଓଡ଼ିଶାବାସୀଙ୍କର ରକ୍ତ ତାତୁଛି, କିନ୍ତୁ ତା'ର ରକ୍ତ କେମିତି ତାତୁ ନାହିଁ, ବଡ଼ ଦୁଃଖର ବିଷୟ, ସିଏ ଗୋଟେ ଏଭଳିଆ ଲୋକ, ଦିକ ଜୀବନ ଆଜ୍ଞା। ତେବେ ତପସ୍ୱିନୀକୁ ସ୍ଥାନୀୟ ମହିଳା ଏବଂ ସ୍ଥାନୀୟ ଲୋକେ ସମର୍ଥନ କରୁଥିବା ବେଳେ କିଛି ଓକିଲ ମଧ୍ୟ ଘଟଣାସ୍ଥଳକୁ ଯାଇ ସମର୍ଥନ କରିଛନ୍ତି ଏବଂ ଏ ମାମଲାରେ ଆସନ୍ତାକାଲି ରାୟ ଆସିବାର ସମ୍ଭାବନା ରହିଛି ଏବଂ ସେ ରାୟକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ରାୟ ସପକ୍ଷରେ ଯାଉଛି ତପସ୍ୱିନୀଙ୍କର କି ବିପକ୍ଷରେ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ ତପସ୍ୱିନୀ, ତାକୁ ନେଇ ଏବେ ସମସ୍ତଙ୍କର ନଜର ରହିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।